ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆପଣମାନଙ୍କ ପାଇଁ ଖୁସିର ଖବର, ସମସ୍ତେ ଜାଣିଥିବେ ବିଜେପି ସରକାରର ଆଜି ଦ୍ୱିତୀୟ କ୍ୟାବିନେଟ୍ ବୈଠକ ବସିଥିଲା ଆମର ଲୋକସଭା ଭବନଠାରେ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ। କ'ଣ ସବୁ ଆଜି ଆଲୋଚନା ହେଇଛି, ଆସନ୍ତୁ ଜାଣିବା। ସମସ୍ତେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ସମସ୍ତେ ଦେଖିପାରୁଥିବେ କ'ଣ ଲେଖା ହେଇଛି। 5 ପ୍ରସ୍ତାବର କ୍ୟାବିନେଟ୍ ମୋହର। 5ଟା ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ମୋହର ମାରିଛି। ସମସ୍ତେ ଏଇ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଠି ଲେଖା ହେଇଛି, ଏଠି ଏଠି ଲେଖା ହେଇଛି। ପୁଣି କ'ଣ ଲେଖା ହେଇଛି ନା ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଉଚ୍ଚ କୁଶଳୀ ମଜୁରୀ ବଢ଼ିଲା। ଶ୍ରମିକମାନେ ସମସ୍ତେ ଖୁସି ହେଇଯାଉଥିବେ ଯେ ଆପଣମାନଙ୍କର ଦରମା ଆମର କିଏ ନା ମୁଖ୍ୟମନ୍ତ୍ରୀ ବଢ଼େଇଛନ୍ତି। ଆପଣ ଯେତିକି ପାରିଶ୍ରମ ପାଉଥିଲେ କାମ କରିକି, ଆପଣମାନଙ୍କୁ ଆହୁରି କିଛି ଅଧିକ ଟିକେ ପାରିଶ୍ରମିକ ମିଳିବାକୁ ଯାଉଛି। ସମସ୍ତେ ଏଠି ଦେଖିପାରୁଥିବେ, ଏଇଠି ସ୍କ୍ରିନ୍ ଉପରେ କିଏ ଆମର ନା ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଏଇ କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି। ଆଉ ଦେଖିବା କ'ଣ ନିଷ୍ପତ୍ତି ନେଇଛନ୍ତି ନା ଓଡ଼ିଆ ଅସ୍ମିତା ପାଇଁ 200 କୋଟି ସ୍ୱତନ୍ତ୍ର କର୍ପୋରେଟ ଗଠନ କରାଯାଇଛି। ଏଇ ଯୋଉ ଓଡ଼ିଆ ଅସ୍ମିତା କ'ଣ ନା ଆମର ସବୁ ଜାଗାରେ ଆମେ ଯେହେତୁ ଓଡ଼ିଶାରେ ଜନ୍ମ ହେଇଛେ, ଆମର ଯେହେତୁ ଭାଷା ଓଡ଼ିଆ, ଆମର କ'ଣ ସବୁ ଜାଗାରେ ଆମର ଆମେ ଓଡ଼ିଆ ବୋଲି ଆମେ କ'ଣ ମାନେ ଆମର ସବୁ ଜାଗାରେ ପରିଚିତ ହେବେ, ପରିଚିତ ହେବୁ। ସେଥିପାଇଁ ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ଗଠନ କରାଯାଇଛି। ଆମର କ'ଣ ସବୁ ଜାଗାରେ ଆମର ଯୋଉ ଯୋଉ ଜାଗାରେ ବି ଇଂଲିଶରେ ମରା ହଉଥିଲା କି ଓଡ଼ିଆ, ଆମର ଯୋଉ ଇଂଲିଶରେ ସବୁ ଜିନିଷ ଲେଖା ହଉଥିଲା, ଆମର କ'ଣ ନା ସବୁ ଜିନିଷ ଆମର ଓଡ଼ିଆରେ ହେବ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ଗଠନ କରିଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ କରିଛନ୍ତି, ଆଉ କ'ଣ କରିଛନ୍ତି ନା ତାଳପତ୍ର ପୋଥି ସଂଗ୍ରହାଳୟ, ବିଭିନ୍ନ ୟୁନିଭର୍ସିଟିର ଓଡ଼ିଆ ଚେୟାର ପ୍ରତିଷ୍ଠା ହେବ। ସବୁ ଜାଗାରେ କ'ଣ ଓଡ଼ିଆ ସେଲ୍ ଗୋଟେ ଯେମିତି ହେଲେ ଗଠନ କରାଯିବ ସବୁ ଜାଗାରେ। ତାପରେ କ'ଣ କହିଲା? ତାପରେ କ'ଣ ଲେଖିଲା? 18,778 ଶିକ୍ଷକ ନିଯୁକ୍ତି ପାଇବେ। ସମସ୍ତେ ବି ଜାଣିଥିବେ ପୂର୍ବ ସରକାରରେ କ'ଣ ନା 20,000 ପ୍ରାଥମିକ ଶିକ୍ଷକ ପାଇଁ ବିଜ୍ଞାପନ ଆସିଥିଲା। ଏଥିରେ ସିବିଟି ମାଧ୍ୟମରେ, କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ 18,778 ଶିକ୍ଷକ ସିବିଟି ମାଧ୍ୟମରେ କ୍ୱାଲିଫାଏ ହେଇଛନ୍ତି। ସେଇମାନଙ୍କୁ ଶୀଘ୍ର ନିଯୁକ୍ତି ଦେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ମୋହନ ଚରଣ ମାଝୀ। ସବୁ ଯେଉଁ ଯେଉଁମାନେ ବି ଶିକ୍ଷକ ପରୀକ୍ଷା ଦେଇଥିଲେ, ଆପଣମାନେ ବହୁତ ମାତ୍ରାରେ ଖୁସି ହେଉଥିବେ। ମାତ୍ର କମ୍ ଦିନର ସରକାରରେ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଶୀଘ୍ର ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେବା ପାଇଁ। ତାପରେ ଆପଣମାନଙ୍କୁ କହିଥିଲି ଆପଣଙ୍କର ଯୋଉ ମଜୁରୀ ବଢ଼ିଥିଲା, ସବୁ କେତେ ଟଙ୍କା କ'ଣ ବଢ଼ିଥିଲା, ଆସନ୍ତୁ ଏଇଠି ଦେଖିବା। ଏଇଠି ଅଣକୁଶଳୀ ମଜୁରୀ 352 ଟଙ୍କା ଥିଲା, 450 ଟଙ୍କା ବଢ଼ିଛି। ଏବଂ ନେକ୍ସଟରେ ଦେଖିବା କୁଶଳୀ 392 ଥିଲା, 500 ଟଙ୍କା ହେଇଛି ଏବଂ ଉଚ୍ଚ କୁଶଳୀ 502ରୁ 600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେଇଛି। ଆଜି ଲୋକସଭା ଭବନରେ ଯେଉଁ ବୈଠକ ହେଇଥିଲା, କ୍ୟାବିନେଟ ଦ୍ୱିତୀୟ ବୈଠକ ହେଇଥିଲା, ଏଇ ବୈଠକରେ 5ଟି ଜିନିଷକୁ କ୍ୟାବିନେଟ ମୋହର ମାରିଛି। ଏତିକି ଥିଲା ୟାର ଇନଫର୍ମେସନ। ଯେଉଁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏବଂ ସେୟାର କରିନାହାନ୍ତି, ଦୟାକରି ସେୟାର ମଧ୍ୟ କରିଦେବେ ଏବଂ ଆଗକୁ ସମସ୍ତେ ପ୍ରିପାରେସନ ହୁଅନ୍ତୁ। ପୂର୍ବରୁ ଯେଉଁ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ 1,34,067 ପଦ ପାଇଁ କ୍ୟାବିନେଟ ମଞ୍ଜୁରୀ ଦେଇଛନ୍ତି, ଶୀଘ୍ର ଏହାର ନିଯୁକ୍ତି ଆସିଯିବ। ଆପଣମାନେ ସମସ୍ତେ ପ୍ରିପାରେସନ୍ ହୁଅନ୍ତୁ ଏବଂ ଆପଣ କେବେ ଅପେକ୍ଷା କରନ୍ତୁ ନାହିଁ ଯେ କେବେ ଆସିବ, କଣ ଆସିବ। ଆପଣ କେବେ ଅପେକ୍ଷା କରନ୍ତୁ ନାହିଁ। ଆପଣ ପଢି ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣ ଗୋଟେ ପୋଷ୍ଟ ନେଇକି ହିଁ ଯିବେ। ଏତିକି ଥିଲା ଆଜିର ଇନଫର୍ମେସନ। ନମସ୍କାର, ଜୟ ଜଗନ୍ନାଥ।